Jungle. Audio Jungle. ଜେଲରୁ ଜାମିନରୁ ଆସିବା ପରେ ସାରଥୀ ଗଲେ କୁଆଡ଼େ? ସର୍ତ୍ତମୂଳକ ଜାମିନରେ ସାରଥୀଙ୍କୁ ବାରିମୂଳା ଯିବାକୁ କୋର୍ଟ ମନା କରିଥିଲା। ସେଥିପାଇଁ କେଉଁ ଆଡ଼କୁ ଗଲେ ତାହାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଥିଲା। ଏପରିକି ସାରଥୀଙ୍କ ନୂଆ ଠିକଣାକୁ ନେଇ ଭକ୍ତ ମଧ୍ୟ ସନ୍ଦେହରେ ଥିଲେ। ଆଉ ଏସବୁ ଭିତରେ ସାରଥୀଙ୍କର ନୂଆ ଠିକଣା ଉପରୁ ପରଦା ହଟାଇଛନ୍ତି ତାଙ୍କର ଓକିଲ ମାନସ ଚାନ୍ଦ। ଜେଲରୁ ମୁକୁଳିବା ପରେ ସନ୍ତୋଷ ରାଉଳ ଓରଫ ସାରଥୀ ରାଜ୍ୟ ବାହାରକୁ ଚାଲି ଯାଇଥିବା ସୂଚନା ଦେଇଛନ୍ତି ତାଙ୍କର ଓକିଲ ମାନସ ଚାନ୍ଦ। ତେବେ ମିଳିଥିବା ସୂଚନା ମୁତାବକ ସାରଥୀ ଏବେ କୋଲକାତାର ଏକ କୌଣସି ଏକ ଅଜଣା ସ୍ଥାନରେ ରହିଛନ୍ତି। ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ସାରଥୀ କୋଲକାତା ଚାଲି ଯାଇଥିବା ଚର୍ଚ୍ଚା ହେଉଛି। ତେବେ ଏହା ଛଡ଼ା ରାଜ୍ୟ ବାହାରକୁ ଯିବା ନେଇ କୋର୍ଟଙ୍କ କୌଣସି ବାରଣ ନଥିବା କହିଛନ୍ତି ସାରଥୀଙ୍କର ଓକିଲ। ତେବେ ରାଜ୍ୟ ବାହାରକୁ ଯିବା ପୂର୍ବରୁ ଆଇଓଙ୍କୁ ଜଣାଇ ବାହାରକୁ ଯାଇପାରିବେ ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀ ଯେଉଁ ସ୍ଥାନକୁ ଯାଉଛନ୍ତି, ସେଠିକାର ଠିକଣା ଏବଂ ସେଠିକାର ଟେଲିଫୋନ୍ ନମ୍ବର ସାରଥୀ ଦେଇ ରାଜ୍ୟ ବାହାରକୁ ଯାଇପାରିବେ ବୋଲି ମାନସ କହିଛନ୍ତି। ତେବେ ଯାହାଦ୍ୱାରା ତାଙ୍କ ସହ ଯୋଗାଯୋଗ କରାଯାଇପାରିବ ଏବଂ ସେ ଦେଶ ବାହାରକୁ ଯେମିତି ନ ଯାଇପାରନ୍ତି।